ହ୍ୟାଲୋ ଷ୍ଟୁଡେଣ୍ଟ, ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ୁଥିଲୁ ବିଭିନ୍ନ ଧର୍ମର ଧର୍ମଗ୍ରନ୍ଥ ମାନେ। ହେଲା, ଆଗକେ ପଢ଼ିବା। ତୁମେ ଆଗରୁ ଜାଣିଛ, ଆମ ଦେଶର ଜଳବାୟୁ ଓ ଭୂମିରୂପ ଭିନ୍ନ ଭିନ୍ନ। ତୁମେ ଆଗରୁ ଜାଣିଛ, ଆମ ଦେଶର ଜଳବାୟୁ, ଭୂମିରୂପ ସବୁ ଭିନ୍ନ ଭିନ୍ନ। ସେଥିପାଇଁ ଆମ ଦେଶର ଖାଦ୍ୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ। ସେଥିଲାଗି ଆମ ଦେଶର ଖାଦ୍ୟ, ବେଶଭୂଷା ସବୁ ଭିନ୍ନ ଭିନ୍ନ। କିନ୍ତୁ ଆମେ ସମସ୍ତେ ମିଳିମିଶି ଚଳୁ। କିନ୍ତୁ ସମସ୍ତେ ଆମେ ମିଳିମିଶି କରି ଚାଲିଥାଉ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ। ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ଭାଗ ନେଇଥାଉ। ପର୍ବପର୍ବାଣିକୁ ଏକାଠି ପାଳୁ। କିଛି ଗୋଟେ ପର୍ବପର୍ବାଣି ହେଲେ ଆମେ ଏକାଠି ପାଳିଥାଉ। ଅନ୍ୟର ବିପଦ ପଡ଼ିଲେ ସାହାଯ୍ୟ କରୁ। ଅନ୍ୟର କିଛି ବିପଦ ପଡ଼ିଲେ ଆମେ ସାହାଯ୍ୟ କରିଥାଉ। ଦେଶର ଉନ୍ନତି ଆମ ସମସ୍ତଙ୍କର ଲକ୍ଷ୍ୟ। ଦେଶର ଉନ୍ନତି ଆମ ସମସ୍ତଙ୍କର ଲକ୍ଷ୍ୟ। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ମନେ କରୁ। ଆମେ ନିଜକୁ ଗୋଟିଏ ମାଆର ଯେପରି ପୁଅ ଝିଅ ଥାନ୍ତି, ସେପରି ଭାବିଥାଉ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ଓ ବିଦେଶରେ ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହେଉଛି ଆମ ଜାତୀୟ ଏକତା। ଏଇଟା ହେଉଛି ଆମ ଜାତୀୟ ଏକତା। ଏହି ଏକତା ଯୋଗୁଁ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁ। ଏହି ଏକତା ଯୋଗୁଁ ଆମେ ଭାରତୀୟ ବୋଲି ଅନୁଭବ କରସୁଁ। ଆମେ ଆମର ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ବିଭିନ୍ନ ସମୟରେ ପରୀକ୍ଷାର ସମ୍ମୁଖୀନ ହେଉଛୁ। ଆମେ ଆମର ଜାତୀୟ ଏକତା ରକ୍ଷା କରିବା ଲାଗି ବିଭିନ୍ନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିছে। ଇଂରେଜମାନେ ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଇଂରେଜମାନେ ଅତୀତରେ ଆମକୁ ଶାସନ କରୁଥିଲେ। ଆମେ ମହାତ୍ମା ଗାନ୍ଧୀଙ୍କର ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୁଦ୍ଧରେ ଲଢ଼ିଥିଲୁ। ପହିଲା କରି ଆମେ ମହାତ୍ମା ଗାନ୍ଧୀଙ୍କ ମାଧ୍ୟମରେ ଦେଶରେ ଲଢ଼ିଥିଲୁ ଇଂରେଜମାନଙ୍କ ବିରୁଦ୍ଧରେ। ସେମାନେ ଆମ ଶକ୍ତି, ସାହସ, ଏକତା ନିକଟରେ ହାର ମାନିଲେ। ସେମାନେ ଆମ ଶକ୍ତି ଆଉ ସାହସ, ଏକତା ନିକଟରେ ସବୁ ହାର ମାନିଲେ ଏବଂ ଆମ ଦେଶ ଛାଡ଼ି ପଳାଇଲେ। ତାପରେ ଆମ ଦେଶକେ ଛାଡ଼ିକରି ପଳାଇଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ, ଆମ ନିଜ ଇଚ୍ଛା ଅନୁସାରେ ଶାସନ କଲୁ। ତାପରେ ଆମେ ଆମର ଦେଶର ଶାସନ ଆମର ହାତକି ନେଲୁ। ଆମେ ନିଜର ହିସାବେ ନିଜ ଦେଶକେ ଶାସନ କଲୁ। ଏହିପରି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଣତ ହେଲୁ। ତାପରେ ଆମେ ପ୍ରଥମ କରି ଆମେ ଗୋଟେ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଣତ ହେଲୁ।